ନମସ୍କାର ଫ୍ରେଣ୍ଡ, ହଟ୍ ଇନଫର୍ମେସନ୍ ଟପ୍ YouTube ଚ୍ୟାନେଲକୁ ମୁଁ ସତ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତର ସହିତ ଭିଡ଼ିଓଟି ଆରମ୍ଭ କରୁଛି। ଆଜିକାର ଭିଡ଼ିଓର ବିଷୟବସ୍ତୁଟି ହେଉଛି ହାତରେ ଲାଲ ରଙ୍ଗର ସୂତା ବାନ୍ଧିବାର ଧାର୍ମିକ ଓ ବୈଜ୍ଞାନିକ କାରଣ। ମନ୍ଦିର ହେଉ ଅଥବା ଗୃହରେ ପୂଜାର୍ଚ୍ଚନା କରିବା ପରେ ଲାଲ ରଙ୍ଗର ସୂତାକୁ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରାଯାଇ ଏହାକୁ ହସ୍ତରେ ବନ୍ଧା ଯାଇଥାଏ। ପୂଜାରେ ବ୍ୟବହୃତ ଏହି ସୂତାର ରଙ୍ଗ ସାଧାରଣତଃ ହଳଦିଆ, ଲାଲ, ନାରଙ୍ଗୀ ଆଦି ରଙ୍ଗର ହୋଇଥାଏ। ଏପରି କରିବା ଉଭୟ ଧାର୍ମିକ ଓ ବୈଜ୍ଞାନିକ କାରଣ ରହିଛି, ଯାହା ସଭିଏଁ ହୁଏତ ଜାଣିନଥିବେ। ଜାଣନ୍ତୁ କ'ଣ ରହିଛି ଏହାର କାରଣ। କାରଣ ଜଣାଇବା ଆଗରୁ ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି, ଯଦି ଠିକ୍ ଏହିପରି ଆମ ଚ୍ୟାନେଲର ଆଗାମୀ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଠିକ୍ ଏହିପରି ଭଲ ଭଲ ଭିଡ଼ିଓ ଯେବେ ବି ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ଜାଣିବା। ପୂଜାରେ ଅଭିମନ୍ତ୍ରିତ ହୋଇଥିବା ଲାଲ ରଙ୍ଗର ସୂତାକୁ ହାତରେ ବାନ୍ଧିବା ଦ୍ୱାରା ବହୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ ବୋଲି ଶାସ୍ତ୍ରରେ ମାନ୍ୟତା ରହିଛି। ଏହାର ଧାର୍ମିକ କାରଣ, ଏହା ରକ୍ଷା ସୂତ୍ର ଭଳି କାର୍ଯ୍ୟ କରିଥାଏ। ଜୀବନରେ ଆସିବାକୁ ଥିବା ସମସ୍ତ ପ୍ରକାରର ସଙ୍କଟ ତଥା ବାଧାବିଘ୍ନରୁ ଏହା ରକ୍ଷା କରିଥାଏ। ଏହାକୁ ହସ୍ତରେ ପିନ୍ଧିବା ଦ୍ୱାରା ତ୍ରିଦେବ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ କୃପା ସର୍ବଦା ପ୍ରାପ୍ତି ହୋଇଥାଏ। ଏହାକୁ ହାତରେ ବାନ୍ଧିବା ଦ୍ୱାରା ସକାରାତ୍ମକ ଶକ୍ତି ଆସିଥାଏ। ଆସନ୍ତୁ ଏବେ ଜାଣିବା ବୈଜ୍ଞାନିକ କାରଣ। ଯେଉଁ ସ୍ଥାନରେ ହସ୍ତରେ ଏହି ଲାଲ ସୂତା ବନ୍ଧାଯାଏ, ସେହି ସ୍ଥାନକୁ ଶରୀରକୁ ବହୁ ପ୍ରମୁଖ ଅଙ୍ଗ, ଶିରା ପ୍ରଶିରା ସଂଯୁକ୍ତ ହୋଇଥାଏ। ଏପରି ହେବା ଦ୍ୱାରା ଭଲ ଭାବରେ ରକ୍ତ ଚାଳନା ହୋଇଥାଏ। ଶରୀରରେ ଆବଶ୍ୟକ ପରିମାଣରେ ଶକ୍ତି ଉତ୍ପନ୍ନ ହୋଇଥାଏ। ଏହା ଶିରା ପ୍ରଶିରାକୁ ସଠିକ୍ ଶକ୍ତ ରଖିଥାଏ। ଶରୀରର ସମସ୍ତ ସ୍ଥାନକୁ ରକ୍ତ ସଞ୍ଚାଳନ ଠିକ୍ ଭାବେ ହୋଇଥାଏ। ରକ୍ତଚାପ, ହୃଦଜନିତ ସମସ୍ୟା, ମଧୁମେହ ଭଳି ରୋଗକୁ ଶରୀରଠାରୁ ଦୂରେଇ ରଖେ। ତ ଫ୍ରେଣ୍ଡସ୍, ଯଦି ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ଗୋଟିଏ ଲାଇକ୍ ଦେଇଦିଅନ୍ତୁ ଏବଂ ଆପଣ ଆପଣମାନଙ୍କ ଫ୍ରେଣ୍ଡକୁ ସେୟାର କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏତିକିରେ ରହୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ବାଏ ବାଏ।